ଆଜି ସଂସଦରେ ଆଗତ ହେବ କୃଷି ବିଲ୍, କ'ଣ ହେବ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରୁନି ଦଳ, ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ଲୋକସଭାରେ ଦାବି କରିଥିଲା ବିଜୁ ଜନତା ଦଳ। ଆସନ୍ତାକାଲିଠୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ ଟିକାର ପରୀକ୍ଷଣ, ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନେଇ ସୂଚନା ଦେଲା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସେପଟେ ରୁଷିଆ ଟିକା ପରେ କରୋନା ଔଷଧ ବିକ୍ରିକୁ ନେଇ ଅନୁମତି ଦେଲେ ପୁଟିନ ସରକାର। ଅମାନିଆଙ୍କୁ ଛଟ ନିୟମ ଉଲ୍ଲଙ୍ଘନ କରି ଟ୍ୱିନ୍ ସିଟିରେ 7975 ଜଣ ଗଣିଲେ ତଣ୍ଟ, 34 ଦୋକାନ ସିଲ୍, ନିୟମ ମାନିବାକୁ ଟ୍ୱିଟ୍ ଯୋଗେ ଅନୁରୋଧ କଲା କମିଶନରେଟ୍ ପୋଲିସ। ଆରୋଗ୍ୟ ପରେ ବି ହୋଇପାରେ ସଂକ୍ରମଣ, ଦୂରାରୋଗ୍ୟ ପୀଡ଼ିତ ଗର୍ଭବତୀ ଓ ଶିଶୁଙ୍କୁ ହୋମ୍ ଆଇସୋଲେସନ ମନା, କରୋନା ନେଇ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା, ଏକାଧିକ ଥର ଦେଇପାରିବେନି ପ୍ଲାଜମା। ଦେବୀଙ୍କ ଘରେ ରେଡ୍ ପରେ ବିଜେଡିରେ ଛନ୍କା, ସିବିଆଇ ସ୍କାନରରେ ଶାସକ ଦଳର ପାୱାରଫୁଲ ନେତା ଓ ଅଧିକାରୀ, ବିଜେପିର କଟାକ୍ଷ, ଏତେ ଭୟ କାହିଁକି, ବିଜେଡିର କାଉଣ୍ଟର ଆମେ ନାହୁଁ ବିଚଳିତ। ବିପର୍ଯ୍ୟୟ ଖୋଲିଲା ପକ୍କା ଘରର ସତ, ଫୋନି ପରେ ତିଆରି ହୋଇଥିଲା 500,000, ବନ୍ୟା ଧୋଇନେଲା 120,000, ତଥାପି ପ୍ରକୃତ ହିତାଧିକାରୀଙ୍କ ମୁଣ୍ଡ ଉପରେ ନାହିଁ ଛାତ, ଘର ପାଉଛି କି ଅର୍ଗସ ନ୍ୟୁଜର ସ୍ପେଶାଲ ରିପୋର୍ଟ। ଆଇପିଏଲ୍ ମହାସମର, ଆଜି ଦିଲ୍ଲୀ କ୍ୟାପିଟାଲ୍ସ କିଙ୍ଗ୍ସ, ଏକାଦଶ ପଞ୍ଜାବ ମୁକାବିଲା, ସେପଟେ ପ୍ରଥମ ମ୍ୟାଚ୍ରେ ରାଇଡୁଙ୍କ ଧମାକା, ମୁମ୍ବାଇକୁ ଚକମା ଦେଲା ଚେନ୍ନାଇ। ଏବଂ ଆଜିଠୁ 4 ଦିନ ବର୍ଷା, 24 ଘଣ୍ଟାରେ ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି, 7 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।